ବର୍ତ୍ତମାନ ବର୍ତ୍ତମାନ ଗେଟ୍ରୁ ଆରମ୍ଭ କରି ଚାଲି ଚାଲି ଯାଉଛି ସାଇ ମନ୍ଦିର। ସେଇ ସାଇ ମନ୍ଦିର ସାମ୍ନାରେ ମୋର ପଛରେ ଧରିଛି ମୋ କ୍ୟାମେରାମ୍ୟାନ୍, ଆଉ ମୁଁ ଆଗରେ ଚାଲିଛି ବର୍ତ୍ତମାନ ସାଇ ମନ୍ଦିର, ଆମର ସାଇ ମନ୍ଦିର। ଏବଂ ସାଇଙ୍କର ସେ ମନ୍ଦିରଟି ଦେଖ କେତେ ସୁନ୍ଦର, ବଢ଼ିଆ ଆକର୍ଷିତ କରୁଛି ମଣିଷକୁ। ମାନେ ଜାଗାକୁ ଯିବ ଶାନ୍ତି ଲାଗିବ, ଏତେ ଶାନ୍ତି ଲାଗିବ ଯେ ଏତେ ଶାନ୍ତି ଲାଗିବ ନିଜକୁ। ମାନେ ତା ଭିତରେ ତା ଉପରେ ମାନେ କହିଲେ ନ ସରେ। ମାନେ ତା ଭିତରକୁ ଗଲେ ମୁଁ ଏତେ ଆନନ୍ଦିତ ଲାଗିଲା, ମାନେ ହୃଦୟ ଭାବୁଥାଏ କେଉଁ ଜାଗାକୁ ପଳେଇଆଇନି। ହଁ, କିନ୍ତୁ ଏଣ୍ଟ୍ରି ନଥିଲା, ମୋବାଇଲ ଆଲାଉ ବି ନଥିଲା ତା ଭିତରକୁ। ଏବଂ ସେ ଯେତିକି କରିଛି ଭିଡ଼ିଓ ମୁଁ ସେଇ ମାଧ୍ୟମରେ ଦେଖେଇଛି। କିନ୍ତୁ ଯେଉଁ ଦେଖିବାଟେ କିଭଳି ଭାବରେ ସାଇ ବାବାଙ୍କ ମୂର୍ତ୍ତି ତ ଦେଖିପାରିଲିନି ଆପଣଙ୍କୁ। ଏଠି ମୁଁ ପୁଣି ପଳେଇ ଆଇଲି ସାଇ ମନ୍ଦିରର ଚତୁଃପାର୍ଶ୍ୱ ଆପଣଙ୍କୁ ଦେଖିବା ପାଇଁ। ସେ ଯେଉଁ କିଭଳି ଭାବରେ ସୁନ୍ଦର ଭାବରେ ହେଇଛି ଆପଣମାନେ ଦେଖିବେ। ଆପଣ ବି କହିବେ ମୁଁ ସେ ଜାଗାକୁ ଯାଏଁ, ଥରେ ବୁଲି ଆସେ। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ସେ ଜାଗାଟା କେତେ ଭଲ ଲାଗିବ। ଆପଣ ବି ନିଜେ ବିଶ୍ୱାସ କରିପାରିବେନି। ଏଟା ହେଉଛି ଜଗନ୍ନାଥଙ୍କର ସେଇ ଚକ୍ରର ଦୃଶ୍ୟ। ଯେହେତୁକୁ ବହୁତ ଭଲ ଲାଗିଲା, କ୍ୟାମେରାମ୍ୟାନ୍କୁ ବି ସେ କହିଲି, ସେଆଡ଼ୁ ଦେଖିଲେ ଚାଲ ଯିବା ଆମେ ଗାର୍ଡ଼େନକୁ। ଆମେ ସେଇପଟେ ଦେଇକି ଗାର୍ଡ଼େନକୁ ଯିବା। ଗାର୍ଡ଼େନଟା ବି ଏତେ ସୁନ୍ଦର ହେଇଛି ବିଶ୍ୱାସ କରିବେନି ସାଙ୍ଗମାନେ। ଆପଣ ବି ଦେଖିଲେ କହିବେ ମୁଁ ମନ୍ଦିର ଭିତରେ ଟିକେ ବସିଯିବ, ଆପଣ ମନ ପୁରା ଶାନ୍ତି ଲାଗିବ। ଏତେ ଶାନ୍ତି ତ କହିବା ନାହିଁ। ଟିକେ ବର୍ତ୍ତମାନ ମୁଁ ଗାର୍ଡ଼େନକୁ ଯାଉଛି, ଆପଣମାନଙ୍କୁ ଦେଖେଇମି ଗାର୍ଡ଼େନର ଭିୟୁଟା ଆପଣଙ୍କୁ ଦେଖେଇମି କିଭଳି ଭାବରେ ଦୃଶ୍ୟ ଦିଶୁଛି। ପୁରା ବଢ଼ିଆ ଲାଗିବ ସେ ଗାର୍ଡ଼େନରେ ବୁଲିଲେ ଆପଣଙ୍କୁ। ଏବଂ ଆଗରେ ବି ଅଛି ସେ ମାନେ ଗେଷ୍ଟ ହାଉସ୍ ଅଛି, ଯିଏ ରହିବା ପାଇଁ ଚାହୁଁଛନ୍ତି, ଦୂର ଦୂରରୁ ଆସିଛନ୍ତି ବିଶ୍ରାମ ନେବା ପାଇଁ ଚାହୁଁଛନ୍ତି, ସେ ଜାଗାରେ ବି ରହିପାରିବେ। ଗୋଟେ ଦିନ 2 ଦିନ ଭଡ଼ା ଦେଇକି ରହିପାରିବେ ଆପଣ। କିଛି ଅସୁବିଧା ବି ନାହିଁ ତା ଦେହରେ। ଆପଣ ବି ଖାଇବା ପିଇବା ବନ୍ଦୋବସ୍ତ ସବୁ ସେଠି ଆଭେଲେବୁଲ୍ ଅଛି। ଏବଂ ଆପଣ ଏଇ ଯେଉଁ ଗାର୍ଡ଼େନର ଭିୟୁଟା ଆପଣ ଦେଖିବେ କେତେ ମାନେ ଚମତ୍କାର ଲାଗୁଛି, ମାନେ ବଢ଼ିଆ ଲାଗୁଛି। ଆପଣ ବି ବିଶ୍ୱାସ କରିପାରିବେନି। ମୁଁ ପ୍ରଥମ ଥର ପାଇଁ ଯାଇଛି ସେ ଜାଗାକୁ ବୁଲିବା ପାଇଁ। ମୋତେ ଇଚ୍ଛା ବି ହେଉନଥିଲା ମୁଁ ଏ ଜାଗାକୁ ଯିବା ପାଇଁ, କ'ଣ କରିବି ଆଉ ଆଇଛି ଯେହେତୁ ଉପଭୋଗ କରେ ଏ ଜିନିଷକୁ। ଛୋଟ ଛୋଟ ଫୁଲ ଗଛ ଏବଂ ସାମ୍ନାରେ ସୁନ୍ଦର ମହଲଟେ ଅଛି ରହିବା ପାଇଁ। ଏବଂ ଷ୍ଟାଚୁଟେ ଅଛି, ଭଲ ଷ୍ଟାଚୁଟେ ଅଛି, ଆପଣମାନେ ଦେଖିପାରୁଥିବେ। ସେ ଷ୍ଟାଚୁ ପାଖକୁ କ୍ୟାମେରାମ୍ୟାନ୍କୁ କହିବି ଚାଲିବେ। ଦେଖିପାରୁଥିବେ କେଡ଼େ ସୁନ୍ଦର ହେଇଛି। ଏବଂ ମୁଁ ବର୍ତ୍ତମାନ ଗାର୍ଡ଼େନ ଭିତରକୁ ଯିବି। ଦେଖିବେ, ଚାଲନ୍ତୁ। ଏଇ ଗାର୍ଡ଼େନ ଭିତରକୁ ଗଲି, ଦେଖୁଛନ୍ତି ଘାସ ପୁରା ବଢ଼ିଆ ଲାଗୁଛି। ବର୍ଷା ବି ଥିଲା, ଟିକେ ଟିକେ ବର୍ଷା ହେଉଥିଲା, ପାଗ ଟିକେ ଖରା ବି ହେଉଥିଲା, ଆଉ ଭଲ ଲାଗୁଥିଲା। ସେଠୁ ମୁଁ ଚାଲି ଚାଲି ମୋ ଗୋଡ଼ କ'ଣ ହେଇଗଲାନି, ସେ ଯାଉ ଗୋଡ଼ କ'ଣ ହେଇଗଲା। ସେଇ ଗୋଟେ ଫୁଲ ଗଛ ଅଛି, ଆପଣଙ୍କୁ ଦେଖେଇମି। ସେଇ ଫୁଲ ଗଛ ପାଖରେ ଦେଖିପାରୁଥିବେ କିଭଳି ଭାବରେ ଏ ଫୁଲ ଗଛ ପାଖରେ ମୁଁ ଗୋଟେ ଗଛ ପାଖରେ ବସିଗଲି, ମୋ ଗୋଡ଼ କ'ଣ ହେଇଗଲା। ଆସନ୍ତୁ, ପୁଣି ମୁଁ ସେଇଠୁ ବସି ସାରିଲା ପରେ କିଛି ଉଠିନି, କାହିଁକିନା ଯେହେତୁ ମୁଁ ଭିଉର୍ସ ମାନଙ୍କୁ ଦେଖେଇମି ଏଠିକା କିଭଳି ଭାବରେ ଅଛି। ମୂର୍ତ୍ତି ବି ଅଛି, ବୁଦ୍ଧଦେବ ବି ଅଛନ୍ତି। ଦେଖିପାରୁଥିବେ କିଭଳି ଭାବରେ ଭିୟୁଟା। ହଁ, ମୋ ଯେତିକ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ଯେତିକ ସାଙ୍ଗସାଥିମାନେ ଅଛନ୍ତି, ଏଇ ଭିଡ଼ିଓଟାକୁ ଦେଖନ୍ତୁ, ନିଶ୍ଚୟ ଆସନ୍ତୁ ସାଇ ମନ୍ଦିର ରାମଚନ୍ଦ୍ରପୁର। ଆଉ ସେଇ ସିଧା ଗୋଟିଏ ରୋଡ଼ ପଡ଼ିଛି, ଆସିକି ଆପଣ ଦେଖ।